ଶୁଭ ସକାଳ ପିଲାମାନେ। ମୁଁ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷି ଉନ୍ନୟନ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଯୁକ୍ତରାଷ୍ଟ୍ର ଆମେରିକାର କୃଷକମାନଙ୍କର ଜୀବନଶୈଳୀ ବିଷୟରେ ପଢ଼ିବା। ପିଲାମାନେ, ତୁମେ ତ ଜାଣିଛ ଯେ ଯୁକ୍ତରାଷ୍ଟ୍ର ଆମେରିକା ଏକ ବିକଶିତ ଦେଶ ଅଟେ। ଯୁକ୍ତରାଷ୍ଟ୍ର ଆମେରିକାର କୃଷକମାନଙ୍କର ନିଜସ୍ୱ ଫାର୍ମ ଥାଏ, ଯାହାର ଆକାର 250 ହେକ୍ଟର ବା ତହିଁରୁ ଉର୍ଦ୍ଧ୍ୱ ଥାଏ। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କୃଷକମାନଙ୍କର ଫାର୍ମର ଚିତ୍ରଟି ଅଛି। ଏହି ଚିତ୍ରରେ ଦେଖି ଜାଣିପାରୁଛ ଯେ ତାଙ୍କର ଜମିର ଆକାର କେତେ ବଡ଼। ଏମାନେ କୃଷି ବିଦ୍ୟାଳୟରୁ କୃଷି କାର୍ଯ୍ୟ ବିଷୟରେ ଶିକ୍ଷା ଲାଭ କରିବା ପରେ କୃଷି କାର୍ଯ୍ୟ କରିଥାନ୍ତି। ଏଠାରେ ଏମାନଙ୍କର ନିଜସ୍ୱ ଉନ୍ନତମାନର ଯାନ୍ତ୍ରିକ କୃଷି ଉପକରଣମାନ ଥିବାରୁ ଏମାନେ ମକା ଉତ୍ପାଦନରେ ପ୍ରଥମ ଓ ଗହମ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ପୃଥିବୀରେ ଲାଭ କରିଛନ୍ତି। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ଦେଖ, ଏଥିରେ ସେମାନଙ୍କର ଉନ୍ନତମାନର ଯାନ୍ତ୍ରିକ କୃଷି ଉପକରଣ ଥିବାରୁ ସେମାନେ ମକା ଉତ୍ପାଦନ ଓ ଗହମ ଉତ୍ପାଦନରେ ପୃଥିବୀରେ ପ୍ରସିଦ୍ଧ ଲାଭ କରିଛନ୍ତି। ଏଠାରେ କୃଷି କାର୍ଯ୍ୟ ଅତ୍ୟାଧୁନିକ ଯାନ୍ତ୍ରିକ ପଦ୍ଧତିରେ କରାଯାଇଥାଏ, ଯେପରିକି ରୋଗ ଓ ପୋକ ଦାଉରୁ ଶସ୍ୟକୁ ରକ୍ଷା କରିବା ପାଇଁ ଆକାଶ ମାର୍ଗରୁ କୀଟନାଶକ ଛିଞ୍ଚା ଯାଇଥାଏ। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ଦେଖ, ଆକାଶ ମାର୍ଗରୁ କିପରି ହେଲିକପ୍ଟର ମାଧ୍ୟମରେ ଫସଲକୁ ରକ୍ଷା କରିବା ପାଇଁ, ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଛିଞ୍ଚା ଯାଉଛି। ଯୁକ୍ତରାଷ୍ଟ୍ର ଆମେରିକାର କୃଷକମାନେ ବ୍ୟବହାର କରୁଥିବା କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ ହୋଇଥିବାରୁ ସେମାନଙ୍କର ଜମିର ମାଟି କେଉଁ ପ୍ରକାର ଫସଲ ପାଇଁ ଉପଯୁକ୍ତ, ତାହା ଜାଣି ସେହି ପ୍ରକାରର ଫସଲ ବା ଶସ୍ୟ ସେମାନେ ଉତ୍ପାଦନ କରିଥାନ୍ତି। ତାହେଲେ ପିଲାମାନେ, ଚିତ୍ରକୁ ଦେଖ, କେମିତି ତାଙ୍କ କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ ହୋଇଛି, ଯାହାଫଳରେ ସେମାନଙ୍କ ମାଟିରେ କେଉଁ ପ୍ରକାର ଫସଲ ହେବ ତାହା ଜାଣିପାରି ସେମାନେ ଶସ୍ୟ ଉତ୍ପାଦନ କରୁଛନ୍ତି। ଆମେରିକାର କୃଷକମାନେ ମାଟିକୁ ପରୀକ୍ଷାଗାରରେ ପରୀକ୍ଷା କରାଇ ସେହି ଅନୁସାରେ ଜମିରେ ସାର ପକାଇଥାନ୍ତି। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ଦେଖ, କେମିତି ଆଧୁନିକ ଯାନ୍ତ୍ରିକ ଉପକରଣ ସାହାଯ୍ୟରେ କିପରି ସାର ଫସଲରେ ପକାଯାଉଛି ବା ସାର ତାଙ୍କ ବିଲରେ ବା ଚାଷ ଜମିରେ ପକାଯାଉଛି। ଏଠି ଶସ୍ୟକୁ ସଂରକ୍ଷଣ କରିବା ପାଇଁ ଶସ୍ୟ ଭଣ୍ଡାରମାନ ରହିଛି ଏବଂ ବିକ୍ରୟ ପାଇଁ ଉତ୍ତମ ବ୍ୟବସ୍ଥା ଅଛି। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ଦେଖ, ଚିତ୍ରରେ କିପରି ତାଙ୍କର ଶସ୍ୟକୁ ସଂରକ୍ଷଣ କରିବା ପାଇଁ ବଡ଼ ବଡ଼ ଶସ୍ୟ ଭଣ୍ଡାରମାନ ରହିଛି। ଏମାନେ କଠିନ ପରିଶ୍ରମ କରନ୍ତି, କିନ୍ତୁ ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ସେମାନେ ତାଙ୍କ ଫାର୍ମରେ ମକା, ଗହମ, କପା, ଧୂଆଁପତ୍ର, ସୋୟାବିନ୍ ପ୍ରଭୃତି ଚାଷ କରିଥାନ୍ତି। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ତାଙ୍କର ଘରଟି କେଡ଼େ ସୁନ୍ଦର ହୋଇଛି ଏବଂ ସେମାନେ ପରିଶ୍ରମ କଲେ ମଧ୍ୟ ପୁରା ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର କୃଷକମାନେ ସାଧାରଣ ଚାଷୀ ପରିବର୍ତ୍ତେ ଜଣେ ବ୍ୟବସାୟୀ ଭାବରେ ଚାଷ କରିଥାଏ। ତେଣୁ ଏମାନଙ୍କର କୃଷି ବାଣିଜ୍ୟ ଭିତ୍ତିକ। ଏମାନେ ଧନିକ ଶ୍ରେଣୀର ଅଟନ୍ତି। ତାହେଲେ ପିଲାମାନେ, ଚିତ୍ରଟିକୁ ଦେଖ। ତାଙ୍କ ଘର କେତେ ସୁନ୍ଦର ହୋଇଛି। ତାଙ୍କ ଘର, ସବୁ କୃଷକମାନଙ୍କର ଘର ବହୁତ ସୁନ୍ଦର ଏବଂ ତାଙ୍କର ଫାର୍ମ ହାଉସ୍ର ଆକାର ବା ଫାର୍ମର ଆକାର 250 ହେକ୍ଟର। ସେଇ ଫାର୍ମ ପାଖରେ, ଫାର୍ମରେ ହିଁ ତାଙ୍କର ଘର ତା ମଧ୍ୟରେ ଥାଏ। ତାହେଲେ ପିଲାମାନେ, ଏହି ଧାରଣା ଗୁଡ଼ିକ ତୁମ ଖାତାରେ ସବୁ ଲେଖିନେବ। ଏହି ପ୍ରସଙ୍ଗ ସମ୍ପର୍କିତ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ମୁଁ ତୁମ ପାଇଁ ଆଣିଛି, ତାକୁ ଖାତାରେ କରିନେବ। ଆଉ କିଛି ନୂତନ ପ୍ରସଙ୍ଗ ନେଇ ଆଗାମୀ ପର୍ଯ୍ୟାୟରେ ମୁଁ ତୁମ ପାଖକୁ ଆସିବି। ରହୁଛି, ଧନ୍ୟବାଦ।